ନିର୍ବାଚନ ସମୟ ଯେତିକି ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରଚାର ମଧ୍ୟ ସେତିକି ସେତିକି ଜମି ଆସୁଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରତିଷ୍ଠିତ ଦଳର ରାଜନେତାମାନେ ସେମାନଙ୍କ ଭୋଟ ଦେବା ପାଇଁ ନିବେଦନ କରୁଥିବା ବେଳେ ଭୋଟରମାନେ କିନ୍ତୁ ଏଥର ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଜଣାପଡ଼ିଛି। ଶାସକ ଦଳର ନେତାମାନେ ନିଜର କଥା ରଖିବାକୁ ବିଫଳ ହେବା ପରେ ନିର୍ବାଚନ ରଣାଙ୍ଗନକୁ ଭୋଟରମାନଙ୍କ ଅନୁରୋଧ କ୍ରମେ ପ୍ରାର୍ଥିନୀ ଭାବେ ଓହ୍ଲାଇଛନ୍ତି ସମାଜସେବିକା ସୁଜାତା ସ୍ୱାଇଁ। ଅତୀତରେ ବନ୍ୟା, ବାତ୍ୟା ତଥା ଅନ୍ୟାନ୍ୟ ଦୁର୍ବିପାକ ସମୟରେ ଗାଁ ଲୋକଙ୍କ ସହିତ ନିଃସ୍ୱାର୍ଥପର ଭାବେ ଛିଡ଼ା ହୋଇଥିବା ସୁଜାତା ସ୍ୱାଇଁଙ୍କୁ ଏଥର ଏମ୍ଏଲ୍ଏ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଛିଡ଼ା କରିବାକୁ ମନସ୍ଥ କରିଛନ୍ତି ନିମାପଡ଼ା ଓ ଗୋପ ପଞ୍ଚାୟତର ପୁରୁଖା ନେତା, ମହିଳା, ଯୁବକ ଓ କର୍ମୀ। ଏ ସଂକ୍ରାନ୍ତରେ ନିମାପଡ଼ା କୋର୍ଟ ଛକ ନିକଟରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଶିକ୍ଷାବିତ୍, ନାରୀନେତ୍ରୀ ଓ ଯୁବନେତାମାନେ ସୁଜାତା ସ୍ୱାଇଁଙ୍କୁ ସମର୍ଥନ କରୁଥିବାର ଲକ୍ଷ୍ୟ କରାଯାଇଛି। କାହିଁକିନା ଜଣେ ମହିଳା ନିଶ୍ଚିନ୍ତ ଶାନ୍ତ ସରଳ, ସେ ଦୁଃଖ ବୁଝିପାରିବ, ସେ ସମାଜର ଦୁଃଖ ବୁଝିପାରିବ ଏବଂ ତାର ଆପ୍ରାଣ ଚେଷ୍ଟା କରିବ ଯେ ସମାଜରେ କିଛି ପରିବର୍ତ୍ତନ ଏବଂ ସେଇ ତଳ ଅବହେଳିତ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଆଶା କରିବି। ମହିଳା ପ୍ରାର୍ଥୀ ତ ଅଛନ୍ତି, ବ୍ରାଣ୍ଡେଡ଼ ପ୍ରାର୍ଥୀ ବି ଅଛନ୍ତି, କିନ୍ତୁ ସ୍ୱାଧୀନ ଜଣେ ସେ ନିଶ୍ଚିତ ତା ପାଖରେ ସେଇ ମୌଳିକତା ଅଛି ଯେ ମୁଁ ସମାଜରେ କିଛି କରିବି, ଲୋକଙ୍କ ପାଇଁ କିଛି କରିବି। ତେଣୁ ସେଥିପାଇଁ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଗଲା ବର୍ଷ ଯୋଉ ବନ୍ୟା ହେଇଥିଲା, ମୁଁ ନିଜେ 60,000 ଟଙ୍କାର ରିଲିଫ ନେଇ ଗରିବ ଭାଇମାନଙ୍କୁ ବାଣ୍ଟିଛି। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ ଡଭାରପଟ ସାଇଡ୍ ମୁଁ ଟୋଟାଲ ରିଲିଫ ବାଣ୍ଟିଥିଲି। ଯୋଉଠିକି ପ୍ରଶାସନ ଯାଇନଥିଲେ, ଯୋଉଠିକି ବର୍ତ୍ତମାନକୁ ନେତା ଯାଇନଥିଲେ, 25 ବର୍ଷ ହେଲା ନେତା ଅଛନ୍ତି, ସେ ଯାଇପାରି ନଥିଲେ, ସେ ଜାଗାରେ ମୁଁ ଯାଇକିରି ବିସ୍କେଟ, ମହମବତୀ, ଅମୁଲ ଚାହା, ଯାହା ଆବଶ୍ୟକତା ଘରକରଣା ଜିନିଷ, ମୁଁ ଯେତିକି ସକ୍ଷମ ପାଇଛି ମୁଁ ନେଇ ତାଙ୍କ ପାଖରେ ପହଞ୍ଚିଛି। ଆପଣ ଏତେ ମହିଳାଙ୍କ ସାଙ୍ଗରେ ମିଶୁଛନ୍ତି, ତା ମାନେ କଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି? ନିଶ୍ଚିତ ପରିବର୍ତ୍ତନ ଚାହୁଁଛୁ। କିପରି ପରିବର୍ତ୍ତନ ଚାହୁଁଛନ୍ତି? ଆମେ ଚାହୁଁଛୁ ଜଣେ ଭଲ ଲେଡିଜଟିଏ, କର୍ମୀ ପ୍ରାର୍ଥୀଟିଏ, ସ୍ୱାଧୀନ ପ୍ରାର୍ଥୀଟିଏ, କୌଣସି ଦଳକୁ ନେଇକି ସେ ଆସିବା ଆବଶ୍ୟକତା ନାହିଁ। ସେ ନିଜେ ଲୋକଙ୍କ ସୁଖ ଦୁଃଖରେ ଜଡ଼ିତ ହୁଅନ୍ତୁ, ଲୋକ ବି ତାଙ୍କୁ ଜାଣନ୍ତୁ ଏବଂ ସେ ଲୋକଙ୍କର ସେବା କରନ୍ତୁ। ତେଣୁ ମୁଁ ଚାହୁଁଛି ଯେ ଆମର ସ୍ୱାଧୀନରୁ ଜଣେ କିଏ ସେ ଲେଡ଼ିଜ୍ ଆମର ଛିଡ଼ା ହେଲେ, ସିଏ ପାଇଲେ ଆମ ଖୁସି ହେବୁ କି ଆମେ ତାଙ୍କ ପ୍ରତି ତାଙ୍କ ଦ୍ୱାରା ଉପକୃତ ହେଇପାରିବୁ କି କିଛି ସବୁ କାମରେ ସଫଳ ହେଇପାରିବୁ। ତେଣୁ ଆମେ ଭାବୁଛୁ ଆମର ସୁଜାତା ସ୍ୱାଇଁ ଅପା ଆମର ସିଏ ଯଦି ଆସନ୍ତେ, ତାହେଲେ ଆମେ ସ୍ୱାଧୀନରୁ ଆମେ ଚାହୁଁଛୁ, ସ୍ୱାଧୀନରୁ, କୌଣସି ଦଳରୁ ଆମେ ଚାହୁଁନୁ। କଂଗ୍ରେସ କି ବିଜେପି ଏସବୁ ବିଜେଡି ଫିଜେ ଆମେ ସେଥିରୁ ଚାହୁଁନୁ। ଆମେ ସ୍ୱାଧୀନ ପ୍ରାର୍ଥୀରୁ ଜଣେ ଲେଡ଼ିଜ୍ ଆମେ ଚାହୁଁଛୁ, ଯିଏକି ଆମ ସାଥିରେ ସବୁବେଳେ ସାଥ ଦେବେ, ସୁଖ ଦୁଃଖର ସାଥୀ ହେବେ, ଆମ ସୁବିଧା ଅସୁବିଧା ବୁଝିପାରିବେ। ତ ପ୍ରାର୍ଥୀ ଯେଉଁ ସବୁ ଆଇଥିଲେ ଦଳରୁ, ସେ ତ ଯାହା କରିଛନ୍ତି କରିଛନ୍ତି। ବର୍ତ୍ତମାନ ଆମେ ସ୍ୱାଧୀନ ପ୍ରାର୍ଥୀ ଏବଂ ଲେଡ଼ିଜ୍ ପ୍ରାର୍ଥୀ ଚାହୁଁଛୁ। ହେଲେ ସବୁଆଡ଼ିକି ସେ ଭଉଣୀଟିଏ ହେଲେ ସବୁ ବୁଝିବ ସୁଝିବ, କାମ ଦାମ କିଛି ଆମେ ବି କିଛି କହିପାରିବୁ। ଏଇଆ ହିଁ ଆମେ ଚାହୁଁଛୁ। ଆମ ଅଞ୍ଚଳରେ ତ ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଯେଉଁମାନେ ଇଲିଜିବୁଲ୍ ପାଇବା ପାଇଁକା ସମର୍ଥ, ଇନ୍ଦିରା ଆବାସ ହଉ କି ମୋ କୁଡ଼ିଆ ହଉ, ଯାହା ଯେକୌଣସି ବି ସଂସ୍ଥା ହଉ ଗଭର୍ଣ୍ଣମେଣ୍ଟର, ସେମାନେ ପାଉନାହାନ୍ତି। ଯେଉଁମାନେ ନ ପାଇବା କଥା, ଯାହାର କୋଠା ବାଡ଼ି ଅଛି, ସେମାନେ ପାଉଛନ୍ତି। ଇନ୍ଦିରା ଆବାସ ଠାରୁ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାହା ବି ଆସୁଛି, ସେମାନେ ହିଁ ହାତେଇ ନେଉଛନ୍ତି। ମୋ ମତରେ ତ ଲେଡ଼ିଜ୍ ଜଣେ ହବା ମୋ ପକ୍ଷେ, ମୁଁ ଚାହୁଁଛି ଜଣେ ଲେଡ଼ିଜ୍ ହେଲେ ଭଲ। ବିଭିନ୍ନ ଅସୁବିଧା ଭିତରେ ଆପଣ ଅଛନ୍ତି? ଆଜ୍ଞା। ଆପଣଙ୍କୁ କିଛି ବା ଆପଣ ଅଞ୍ଚଳବାସୀଙ୍କୁ କିଛି ନାଇଁ ସେମାନେ ଆଜ୍ଞା। ଦେଲେନି? ନାଇଁ ଆଜ୍ଞା। ସେଥିପାଇଁ ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ଆଜ୍ଞା। ବର୍ଷ କହୁଛନ୍ତି ଆମେ ଏଇଠି ଏଇ ଇଲେକ୍ସନ କରିଦେବୁ, ସେ ଇଲେକ୍ସନ, କିଛି କିନ୍ତୁ ପରିବର୍ତ୍ତନ ହଉନି। କିନ୍ତୁ ଆମେ ସେଥିପାଇଁ ଚାହୁଁଛୁ ଆମର କୋଉ ଦଳ ହିଁ ଦରକାର ନାହିଁ ଆମର, କିନ୍ତୁ ସ୍ୱାଧୀନ ହେଲେ ଇଏ କରିବ, କିନ୍ତୁ ଆମେ ମହିଳା ଜଣେ ହେବା ଦରକାର, ଆମର ଉନ୍ନତି ହେବା ଦରକାର। ଆମ ଗାଁ ଝିଅ ସିଏ, ଆମ ଗାଁ ବୋହୂ ମଧ୍ୟ। ଆମେ ନିଶ୍ଚିତ ଚାହିଁବୁ ଆମ ଝିଅଟି ଯୋଉଠି ବଢିକିରି ଯାଇଛି, ସେ ନିଶ୍ଚିତ ଗାଁ ପ୍ରତି ତାଙ୍କର ଦୟା ନିଶ୍ଚିତ ଆସିବ ସୁଜାତା ସ୍ୱାଇଁଙ୍କର, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତାପରେ ଝିଅଟିର ସବୁବେଳେ ଦୟା, ଗୋଟେ ପୁରୁଷ ହୃଦୟ ଠାରୁ ଗୋଟେ ନାରୀର ହୃଦୟଟା ବହୁତ କୋମଳ। ତେଣୁ ସିଏ ବି ଆଗାମୀ ଦିନରେ, ମୁଁ ଯେତେବେଳେ ରିଲିଫ ବାଣ୍ଟୁଥିଲି ମଧ୍ୟ, ତାଙ୍କର ବି ବହୁତ ଅନୁଦାନ ମୋ ସାଙ୍ଗରେ ଅଛି, ତାଙ୍କର ବି ବହୁତ ସହଯୋଗ ଅଛି। ଯୋଉ ପାଣିରେ ବର୍ତ୍ତମାନ କେହି ନ ପଶୁଥିଲେ, ସେ ସମୟରେ ସୁଜାତା ଅପାଙ୍କର ମୋର ପହଞ୍ଚିକିରି ସେ ପାଣିରେ ବୁଡ଼ିକି ମରିଯାଇଥାନ୍ତୁ। ସେ ସେତିକି କାନ୍ଦି କାନ୍ଦିକିରି ସେ ବୋଝକୁ ନିଜେ ଧରିକିରି ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି ଲୋକଙ୍କୁ। ତେଣୁ ସେ ଆସିବା ନିହାତି ଦରକାର। ଭୋଟର ମାନଙ୍କୁ ଆପଣ କଣ କହିବେ ସୁଜାତା ସ୍ୱାଇଁଙ୍କ ସମ୍ପର୍କରେ? ଭୋଟର ମାନଙ୍କୁ, ଭୋଟର ମାନେ ଚିନ୍ତା କରନ୍ତୁ। ଗାଁ ଝିଅଟିଏକୁ ଗାଁ ବୋହୂଟିଏ ନିଶ୍ଚିତ ପ୍ରକାର ସେ ତାଙ୍କର ଦୟା କରିବେ ଏବଂ ତାଙ୍କ ଦୁଃଖ ସୁଖରେ ସେ ନିଶ୍ଚିତ ପ୍ରକାର ଛିଡ଼ା ହେବେ ବୋଲି ଲୋକ ବି ଚାହାନ୍ତି। ଆମେ ଯେତିକି ଗାଁରେ ମିଶିଛୁ ବା ବସୁଛୁ, ସେ କହୁଛନ୍ତି ବି, ତାଙ୍କର ମତାମତ ବି ଆସୁଛି ଜଣେ ସ୍ୱାଧୀନ ପ୍ରାର୍ଥୀ ସୁଜାତା ସ୍ୱାଇଁ ଆସନ୍ତୁ। ମୋ ନାଁ ଅଜୟ କୁମାର ରାୟ। ମୁଁ ଗାଁ ସାଥୀ ସଂଘର ଗୋପ ବ୍ଲକର ସଭାପତି 14 ବର୍ଷ ଥିଲି। ବର୍ତ୍ତମାନ ରାଜ୍ୟ ଗାଁ ସାଥୀର କ୍ୟାସିୟର ଅଛି। ଆପଣ ନିମାପଡ଼ା, ଯୋଉଠି ଆମ କୋର୍ଟ ପାଖରେ ବଣଙ୍ଗା ରାସ୍ତାରେ ଆପଣଙ୍କ ଘର। ବହୁ ଉଚ୍ଚଶିକ୍ଷିତ ଲୋକମାନେ ଆପଣଙ୍କ ସହିତ ସମ୍ପର୍କରେ ଆସନ୍ତି ଏବଂ ଗାଁ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଭଲ ସମ୍ପର୍କ। ଏ ନିର୍ବାଚନରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଏବଂ କାହିଁକି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, ଦୀର୍ଘ ତିନି ତିନିଟି ଟର୍ମରେ ଶାସକ ଦଳର ଯେଉଁ ପ୍ରକାର ଅରାଜକତା ଚାଲିଛି, ସ୍ବେଚ୍ଛାଚାରିତା ଚାଲିଛି ଏବଂ ଆପଣ ଗୋଟେ ସାଧାରଣ ଲୋକ ଯେତେବେଳେ ବ୍ଲକ ଅଫିସ, ତହସିଲ ବା ମେଡ଼ିକାଲ ଯେଉଁଠିକି ଯାଉଛନ୍ତି, ସାଧାରଣ ଲୋକଟିର ପ୍ରଥମ ପ୍ରାଥମିକତା ହେଲା ମେଡ଼ିକାଲ ବା ଶିକ୍ଷା। ଏଇଟା ଏଥିରୁ ବର୍ତ୍ତମାନ ଏକଛତ୍ରବାଦ ସରକାର ବର୍ତ୍ତମାନ ଦୀର୍ଘ 25 ବର୍ଷ ରହିଲା ପରେ ସରକାର ପୁରା ଅରାଜକତାର ଶେଷ ସୀମାରେ ପହଞ୍ଚିଛନ୍ତି ଏବଂ ଯେଉଁ ସରକାରଙ୍କୁ ବର୍ତ୍ତମାନ ଆମେ ସବୁ ଯୁବପିଢ଼ି ବା ଉଚ୍ଚ ଶିକ୍ଷିତ ଲୋକମାନେ ନିମାପଡ଼ା ଗୋପ ଅଞ୍ଚଳରେ ବର୍ତ୍ତମାନ ଆଲୋଚନାର ପାତ୍ର ହେଇଛି। ବର୍ତ୍ତମାନ ଗୋଟେ ପରିବର୍ତ୍ତନର ମାନେ ହାୱା ଆରମ୍ଭ ହେଇଛି ଏବଂ ସେଥିପାଇଁକା ଆମର ଶାସକ ଦଳର ଯେହେତୁ ବର୍ତ୍ତମାନ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ସିଏ ବର୍ତ୍ତମାନ ଟିକେଟ୍ ନ ପାଇବାର ଏବଂ ବର୍ତ୍ତମାନ ଯେଉଁ ଟିକେଟ୍ 2 ଜଣ ପାଇଛନ୍ତି ବା 3 ଜଣ, କଂଗ୍ରେସ, ବିଜେଡ଼ି, ବିଜେପି ଏବଂ ଆମର ପ୍ରଭାତୀ ମ୍ୟାଡ଼ାମଙ୍କର ଏବଂ ଦିଲ୍ଲୀପ ନାୟକଙ୍କର ଭିତରେ ଯେଉଁ ଯୁଦ୍ଧ, ଶୀତଳ ଯୁଦ୍ଧ ଚାଲିଛି, ଆମକୁ ଗୋଟେ ତୃତୀୟ ପ୍ରାର୍ଥୀର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଆଶା କରୁଛୁ ଏ ଅଞ୍ଚଳକୁ ଭଲ ଆଶା ଭରସା କ୍ଲିଅର ମାନେ ସ୍ପଷ୍ଟ ଲିଡରସିପ୍ ଥିବ। ସିଏ ହେଉଛନ୍ତି କିଏ ନୁହଁ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମ ପ୍ରାଙ୍ଗଣରେ ଆସିକରି ପହଞ୍ଚିଛନ୍ତି। ଆମେ ଯେତିକି ତାଙ୍କ ବିଷୟରେ, ସେ ଜଣେ ହୃଦୟବାନ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବେ ବୋଲି ଆଶା, ଭରସା, ବିଶ୍ୱାସ। ଆପଣ ସୁଜାତା ସ୍ୱାଇଁଙ୍କ ବିଷୟରେ କହୁଛନ୍ତି? ଆଜ୍ଞା। ସୁଜାତା ସ୍ୱାଇଁ କେମିତି ଭାବରେ ପରିବର୍ତ୍ତନ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି? ସେ ଆପଣ ଗାଁ ଝିଅ, ଗାଁ ବୋହୂ। ନାଇଁ, ମୁଁ ଜାଣିଛି ତାଙ୍କୁ, ଜଣେ ସେ ସମାଜସେବୀ। ତ କିପରି ସେ ଆପଣ ଆଶା କରୁଛନ୍ତି ଯେ ଆପଣ ସୁଜାତା ସ୍ୱାଇଁଙ୍କର ନେଟୱାର୍କଟା ପୁରା ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବି ରହିଛି ଏବଂ ତାଙ୍କ ପାଖରେ ଯେତେବେଳେ ଯେଉଁ ସମୟରେ ଯିଏ ବି, ଯେତିକି ମୁଁ ଶୁଣିଛି ତାଙ୍କ ବିଷୟରେ, ସେ ବହୁତ ମହାନତାର ପରିଚୟ ଦେଇଛନ୍ତି। ସେ ଜଣେ ହୃଦୟବାନର ପରିଚୟ ଦିଅନ୍ତି। ସୋ ଯଦି ସୁଜାତା ସ୍ୱାଇଁ ଆସନ୍ତି, ଆପଣଙ୍କ ଅଞ୍ଚଳରେ ବିକାଶ ନିଶ୍ଚୟ ହେବ? ନିଶ୍ଚିନ୍ତ। ଆଉ କିଛି ଭୋଟର ମାନଙ୍କୁ କହିବେ? ଆମେ ଏଇଆ ମେସେଜ ଦେବାକୁ ଚାହୁଁଛୁ ଗୋପ ନିମାପଡ଼ା ଅଞ୍ଚଳରେ ଆମର ଭୋଟର ଭାଇ ଭଉଣୀମାନଙ୍କୁ, ବର୍ତ୍ତମାନ ଗୋଟେ ନୂତନ ଆଶାର କିରଣ ଏବଂ ସୁଜାତା ମ୍ୟାଡ଼ାମ ଯଦି ଆସିବେ, ଆମେ ପ୍ରଥମ ପ୍ରାଥମିକତା ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ, ଏ ତିନିଟା ତାଙ୍କ ପାଖରେ ଆମେ ମାନେ ଦାବି ରଖୁଛୁ। ଏଇ ଦାବିକୁ ଆମେ କାର୍ଯ୍ୟକାରୀ କରିବା ପାଇଁକା ଆମେ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ଏଇ କଥା ହିଁ କହିବୁ ଏବଂ ପ୍ରତ୍ୟେକଟି ଭୋଟରଙ୍କୁ, ସଚେତନ ଭୋଟରଙ୍କୁ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଦୈନନ୍ଦିନ ଜୀବନରେ ଯେଉଁଟା ଦରକାର, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଏ ତିନିଟା ଉପରେ ଆମେ କାମ କରୁ। ସମସ୍ତେ କହୁଛନ୍ତି ଏଥର ସୁଜାତା ସ୍ୱାଇଁ।